ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଯିବାଆସିବା ରାସ୍ତାରେ ମରଣ ଯନ୍ତା ବସାଇଛି ନାଲ୍କୋ କମ୍ପାନୀ। ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଥିବା ନବରତ୍ନ କମ୍ପାନୀର କାମ ପାଣି ଫଟକା ପାଲଟି ଯାଇଛି। ନାଲ୍କୋ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ବଳି ପଡ଼ି ଯାଉଛନ୍ତି ନିରୀହ ଜନତା। ଅନୁଗୁଳ ଜିଲ୍ଲା ନାଲ୍କୋ କମ୍ପାନୀର ମନମାନି ଓ ପ୍ରତାରଣା ଦିନକୁ ଦିନ ବଢ଼ିବାକୁ ଲାଗିଛି। ବିଭିନ୍ନ ଗାଁ ମଝି ଦେଇ ନାଲ୍କୋକୁ ବିଛା ଯାଇଥିବା ରେଳ ଲାଇନରେ ଫାଟକର ବ୍ୟବସ୍ଥା କରାଯାଇ ନଥିବାରୁ ସାଧାରଣ ଜନତା ବଳି ପଡ଼ୁଛନ୍ତି। ସୂଚନା ଅନୁସାରେ ବନ୍ଦା ଗ୍ରାମ ଦେଇ ଯାଇଥିବା ନାଲ୍କୋର ରେଳ ଲାଇନ ଉପରେ 5 ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକଙ୍କ ଯିବାଆସିବା ରାସ୍ତା ରହିଛି। ଏହି ରାସ୍ତା NH55କୁ ସଂଯୋଗ କରୁଛି। ରାତି ପାହିଲେ ସ୍କୁଲ ପିଲା ପାଖରୁ ଆରମ୍ଭ କରି ଶ୍ରମିକ, ବେପାର ବାଣିଜ୍ୟ ଓ ବିଭିନ୍ନ କାର୍ଯ୍ୟରେ ଶହ ଶହ ଲୋକଙ୍କ ସହିତ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। କିନ୍ତୁ ଦୁଃଖର ବିଷୟ, ଏହି ରାସ୍ତାରେ କ୍ରସିଂ କରୁଥିବା ନାଲ୍କୋର ରେଳ ଲାଇନରେ ଫାଟକର ବ୍ୟବସ୍ଥା ବା ଫାଟକର ଗୋଟିଏ ଭଲ ଲାଇଟ୍ ଲଗାଇବାରେ ନାଲ୍କୋ ଅବହେଳା କରୁଛି। ଫଳରେ କାହାର ଗୋଡ଼ କଟି ଯାଉଛି ତ କାହାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ନାଲ୍କୋ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପ୍ରତାରଣା କରୁଥିବାର ଅଭିଯୋଗ ହେଉଛି। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ନାଲ୍କୋର ଧମକ ଭୟରେ ଡରି ରହିଥିବା ଜନତା ଏବେ ମୁହଁ ଖୋଲିବା ଆରମ୍ଭ କଲେଣି। ନାଲ୍କୋ ଦେଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ଯଦି ପାଳନ ନ କରେ ରାଜରାସ୍ତାକୁ ଓହ୍ଲାଇବେ ସାଧାରଣ ଜନତା। ତାପରେ ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ନାଲ୍କୋ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦେଲେ ଗ୍ରାମବାସୀ। ନକୁଳ ସାହୁ, ସରପଞ୍ଚ ବନ୍ଦା ଗୀତି। ମୁଁ କହିବାକୁ ଚାହୁଁଛି ଯେ ଆମର ନାଲ୍କୋ ଦୀର୍ଘ 46 ବର୍ଷ ତାର ପ୍ରତିଷ୍ଠା ଦିବସ ହେଇଗଲାନି, କିନ୍ତୁ ଆମର ଏ ପାରିପାର୍ଶ୍ୱିକ କାମ କୌଣସି ପ୍ରକାର କିଛି ମାନେ କୌଣସି କାମ ହେଇପାରୁନି। ଆମେ ବିଶେଷ କରି ଆମ ବନ୍ଦା ପଞ୍ଚାୟତରେ ଟ୍ରେନ୍ ଲାଇନ୍ ଯାଇଛି, ପାଇପ୍ ଲାଇନ୍ ଯାଇଛି, ତା ସତ୍ତ୍ୱେ ପାଣି ପାଇପ୍ ଲାଇନ୍ ବି ଦେଇଛନ୍ତି। ପାଣି ସଫିସିଏଣ୍ଟ ଆସୁନାହିଁ। ଟ୍ରେନ୍ ଲାଇନ୍ରେ ମେଜର ଆକ୍ସିଡେଣ୍ଟ ହେଇସାରିଲା। ଦୁଇ ଥର ମୁଁ ନାଲ୍କୋକୁ ଜଣାଇବା ପରେ ବି ଥାନାରେ ଆମର କମ୍ପ୍ରମାଇଜ୍ ବି ହେଇଥିଲା, ଗଣ୍ଡଗୋଳ ଗୋଟେ ହେଇଥିଲା, କମ୍ପ୍ରମାଇଜ୍ ବି ହେଲା। ତା ସତ୍ତ୍ୱେ ବି ସେମାନେ କିଛି ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ 2 ମାସ ପର୍ଯ୍ୟନ୍ତ ଦେଇଥିଲେ ସମୟ। 2 ମାସ ଏବେ ଆଜିକି 2 ବର୍ଷ ହେଇଗଲା ପଛେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ନାଲ୍କୋ ମ୍ୟାନେଜମେଣ୍ଟକୁ କହିବାକୁ ଚାହୁଁଛି ଯେ ଯେତେ ଶୀଘ୍ର ଆମର ଯେଉଁ ଆମ ପଞ୍ଚାୟତର, ଆମ ପାରିପାର୍ଶ୍ୱିକ, ଆମ ଏରିଆର ସେ କାମ ଶୀଘ୍ର ଯେମିତି ସମ୍ପାଦନ କରାଯାଏ। ଏତେ ଫାଟକ ନାହିଁ, ଆମ ରେଲୱେ ଲାଇନ୍ର ଫାଟକ ନାହିଁ। ବାର ଆକ୍ସିଡେଣ୍ଟ ହେଇକିନା ଲୋକ ମରିଲେନି। ବିଶେଷ କରି ଆମ ବନ୍ଦା ଗାଁର ଗୋଟେ ଜଣଙ୍କର ଗୋଡ଼ କଟିଗଲା, ସେ ଅକର୍ମଣ୍ୟରେ ରହିଲା। ନାଲ୍କୋର କିଛି ଫ୍ୟାସିଲିଟି ତା ପାଇଁ ନାହିଁ। ଖାଲି ମେଡ଼ିକାଲ ନେଇକିନା ମୁଁ ଯାଇକିନା ଇଏ କହିବା ଦ୍ୱାରା ସେ ନାଲ୍କୋ ଖାଲି ନେଇକିନା ମେଡ଼ିକାଲ ଟ୍ରିଟମେଣ୍ଟ କରିନା ତାକୁ ଛାଡ଼ିଦେଲା। ଆଉ ତା ବ୍ୟତୀତ ତାର କ୍ଷତିପୂରଣ କିଛି ବି ଦେଲେ ନାହିଁ। ତା ପରିବାରର ବି କୌଣସି ଜଣକୁ ଏନଗେଜ୍ କରେନି। ଏଇ ରାସ୍ତା ଦେଇକିନା ବିଶେଷ କରି 4-5ଟା ପଞ୍ଚାୟତର ଲୋକ ପାଖରେ ହଜାର ହଜାର ଲୋକ ଡେଲି ଯିବା ଆସିବା ନାଲ୍କୋ ଯାଉଛନ୍ତି, ସେ ଅନ୍ୟାନ୍ୟ ଅନୁଗୁଳ ଯାଉଛନ୍ତି, ସବୁ ଏଇ ରାସ୍ତା ଦେଇକିନା ଯାଉଛନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେତେ ଶୀଘ୍ର ହଉ ଆମର ଏଇ ରେଲୱେ ଫାଟକଟା କରାଯାଉ। ନିଶ୍ଚିତ ଭାବେ ଇଏ ମରଣ ଯନ୍ତାଠୁ ଆହୁରି ବଳି ପଡ଼ିବ, କାହିଁକିନା ବାର ଏଠି ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ ଆଜ୍ଞା, ପାଖାପାଖି 1ରୁ 1.5 ବର୍ଷ କ୍ରସ୍ କରିଗଲାଣି। ତା ପୂର୍ବରୁ ବି 6 ମାସ 7 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ 6-7 ମାସ ଡିଫରେନ୍ସରେ ଦୁଇଟି ବଡ଼ ଆକ୍ସିଡେଣ୍ଟ। ଗୋଟିଏରେ ବହୁତ ଗୋଟେ ବଡ଼ ଆମର 4 ଚକିଆ ଗୋଟେ ଗାଡ଼ି ତାର ଆକ୍ସିଡେଣ୍ଟ ହେଇଥିଲା। କିଛି ଲୋକ ଆଫେକ୍ଟେଡ଼ ହେଇଥିଲେ, କଟକ ଯାଇଥିଲେ, ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ସେକେଣ୍ଡ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟିଏ ଲୋକ, ବୟସ୍କ ଲୋକ, ଟିକେ ବେଶୀ ବୟସ ବି ନୁହେଁ, ତା ଗୋଡ଼ କଟିଯାଇଥିଲା। ଗୋଡ଼ କଟିବା ଫଳରେ ସେ ବର୍ତ୍ତମାନ ଅକର୍ମଣ୍ୟ। ପରିବାରର ମୁଖ୍ୟ ଥିବା ପରେ ବି ସେ ଅକର୍ମଣ୍ୟ। ନାଲ୍କୋର କୌଣସି ଆଉ ଏତିକି ଜିନିଷ ହେଲା, ପେରିଫେରିଆଲ ୱାର୍କରେ ନାଲ୍କୋ ପୁରା ଯିବେ। ସେ 47ତମ ତାର ଫାଉଣ୍ଡେସନରେ ପାଳିଲା, ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ପେରିଫେରି କାମ କୌଣସି ପ୍ରକାର ନାହିଁ। କ୍ଷତିଗ୍ରସ୍ତ ହିସାବରେ ଆମର ପାଖାପାଖି 42-43ଟା ଭଳିଆ ପଞ୍ଚାୟତ ବି ଯାଉଥିବ, ତା ଭିତରେ ବି କୌଣସି ପ୍ରକାର ପେରିଫେରିଆଲ ୱାର୍କ ନାହିଁ। ଆଗ ଆସୁଥିଲା ଗୋଟେ ଭ୍ରାମ୍ୟମାଣ ଚିକିତ୍ସା ସେବା ଗୋଟେ ଆସୁଥିଲା, ସେ ନାହିଁ।
ଏଠି ଦେଖନ୍ତୁ ଆମର ବୁଢ଼ାପଙ୍କୁ ଆରମ୍ଭ କରିକି ଏପଟେ ଆଲମିନାବାଦ ପର୍ଯ୍ୟନ୍ତ ନାଲକୋ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ପର୍ଯ୍ୟନ୍ତ ବି ଗୋଟିଏ ଜାଗାରେ ବି ଆପଣ ଗୋଟିଏ ଫାଟକ ପାଇବେନି। ଆଉ ଆମ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ସେନ୍ସର ବାଲା ସେ ଷ୍ଟ୍ରିଟ୍ ଲାଇଟ୍ ଅଛି, ମାନେ ଗାଡ଼ି 30 ସ୍ପିଡ଼ରେ କ୍ରସ୍ କଲା ପରେ ଲାଇଟ୍ ଲାଗିବ। ତ ଏଇ ଲାଇଟ୍ର ଆବଶ୍ୟକତା ବି ନାହିଁ କହିବାକୁ, ଯଦି ଲୋକଙ୍କ କାମ ନ ଆସିବ ଲାଇଟ୍ ଲଗେଇ କିଛି ଫାଇଦା ନାହିଁ। ଏତେ ଗଛ ଅଛି, ଗଛକୁ ଟିକେ ଟ୍ରିମିଂ କରିଦେବା କଥା କମ୍ ସେ କମ୍। ଲାଇଟ୍ ପଡ଼ୁଛି କିନ୍ତୁ ଲାଇଟ୍ ଲୋକଙ୍କ କାମ ଲାଗିବ। ଏତିକି କ'ଣ ପେରିଫେରିଆଲ ୱାର୍କ କୌଣସି ପ୍ରକାର ନାଲକୋ କରୁନି, ଲୋକଙ୍କ କଥା ବି ଶୁଣିବାର ନାହିଁ। ଆପଣ ଷ୍ଟ୍ରାଇକ୍ କଲା ବର୍ତ୍ତମାନ ଯେଉଁ ସରକାର ବି ଦେଖନ୍ତୁ ଆପଣ ଷ୍ଟ୍ରାଇକ୍ ବି କରେଇଦେବେନି, ପ୍ରଶାସନର ବିରୁଦ୍ଧରେ ଆପଣ ଯାଇପାରିବେନି। ସେ ବହୁତ ପ୍ରକାର ତାଙ୍କର ଆଇନ କାନୁନ କରିଦେଲେଣି। ନିରୀହ ଲୋକ ଜନସାଧାରଣ କୌଣସି ପ୍ରକାର ଅଭିଯୋଗ କରିପାରୁନି। କେବଳ ନାଲକୋ ଯାହା ଟ୍ରାନ୍ସଫର କରିଥିଲା ଆମର ଅନୁଗୁଳ DHS ଟ୍ରାନ୍ସଫର କରିଥିଲା ବୋଧେ କଟକ ବଡ଼ ମେଡ଼ିକାଲ ଭୁବନେଶ୍ୱର କରିଥିଲା, ତାପରେ ଆଉ କୌଣସି ପ୍ରକାର ତାର ଦାୟିତ୍ୱ ନାଲକୋ ବୁଝିନି କି ନାହିଁ। ଦାବି କ'ଣ ରହିପାରେ? ଦାବି ଆଜ୍ଞା ମୁଁ ଚାହୁଁଛି ଯେ ଖାଲି ତ ମୋ ଗାଁ କଥା କହିବିନି, ଏଇଟା ଦେଖନ୍ତୁ ବନ୍ଦା ଆଉ ଗତମରା ଦୁଇଟା ପଞ୍ଚାୟତ ଡିପେଣ୍ଡେବୁଲ ୟା ଉପରେ। ତାପରେ ଏଇ ବାଟ ଦେଇକି ଆମର ପାଖାପାଖି 4ରୁ 5ଟି ପଞ୍ଚାୟତ ଅଛି, ବହୁତ ଲୋକ ୟା ଉପରେ ଡିପେଣ୍ଡେବୁଲ ରୋଡକୁ ନେଇକି। ଫାଟକର ତ ନିତାନ୍ତ ଆବଶ୍ୟକ ଅଛି। ଆଉ ଲାଇଟ୍ର ସୁଧାରୀକରଣ କରାଯାଉ, କ'ଣ ଏଇ ଯେଉଁ ଲାଇଟ୍ ଦେଇଛନ୍ତି ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ, ସେନ୍ସର ବାଲା ଲାଇଟ୍ ସୋଲାରରେ ଇଏ କେତେବେଳେ ଲାଗିଲେ କେତେବେଳେ ଲାଗୁନି, ଲୋକ କ୍ରସ୍ କଲା ପରେ ଲାଇଟ୍। ବ୍ୟୁରୋ ରିପୋର୍ଟ, ବିଶ୍ୱାସ ଟିଭି।